Ya da şey oldu. Niye? Başlarım. Başlarım. प्रणाम दर्शक बंधु ओडिया विलेज फूड चैनल को आपन मन को स्वागत। आज मु आपन मन पे बहुत भल रेसिपी नेगी आसी छी इपी आपण मैंने घर ट्राए करूँ मत कमेंट जनातु प्लीज आपड़ मो चेल को ना आसी सब्सक्राइब कर लाइक एंड शेयर कर खुशी लगुच्छी हम मजा लगे खाया खाइब भल लगे भल लगे पियाज ऊपर सरु सरु करी काटिबे पूरा चुन चुन करी काटिबे देखंतु मु जेति काटुची आपन माने सेमति काटिबे सरु सरु करी काटिबे एमती पूरा सरु सरु कर काटे कौन खबर खबर भल मम्मी है काले तेरे को क्लास है ला नवम वाला आ पाठ पढा भलो पढुछु टी सेम तो कोन सेम दिन पास करबो ना नहीं चेष्टा चालै छी पास करे च
ଚାକିରି କରିବୁ, ବଣ ମଣିଷ ହବୁ, ବଣ ମଣିଷ ହବୁ, ବଡ ମଣିଷ ନୁହଁ। ବୁଢ଼ୀ ଗନେ କ'ଣ ନା କାଳିଆ ଘୋଡ଼ାରେ କ'ଣ ଚଢ଼ିବୁ ଗୋଟେ? ଆଜିକାଲି ତ କାଳିଆ ଘୋଡ଼ା ନାହିଁ, ବଡ଼ ବାଇକ୍ ବାଇକ୍ କାର୍ ଫାର୍ କିଣିବୁ, ତା କୁହନ୍ତି କାଳିଆ ଘୋଡ଼ା। କିଣା ହବ, ପାଠ ନ ପଢ଼ିଲେ କୁକୁର କ'ଣ ଏ କଥା କହୁଛୁ? ଯଦି ଶୁଶିଲି କ'ଣ ଝିଅ ଦୁର୍ଭୁକ୍ତ ଦିଦିଙ୍କି ଦେଖନ୍ତୁ, କାନ୍ଦି ପକେଇଲେଣି ପିଆଜ କାଟି କାଟି, ପୁଣି ଆଗକୁ ଆହୁରି ଏତେ ପିଆଜ ଅଛି, କ'ଣ ହବ କରିବା ଆଉ। କ୍ୟାପ୍ସିକମ୍ ମଝିରେ ଯୋଉ ଲଙ୍କାଟା ହେଇଛି ଆଜି ଗୋଟେ ଇତି ହବ, ସମସ୍ତେ ଖାଇବେ, କେତେ ମଜା କରିବୁ ଆମେ ମାନେ। ଏଇଟା ତାତି ଗଲା ପରେ ଆମେ ଆଧିରେ ତେଲ ପକେଇବା, ତାତିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା।
ଆଜି ତାତି ଆସିଲାଣି, ଏବେ ଆମେ ତେଲ ପକେଇବା। ତେଲ ପକେଇବା, ରସୁଣ ଅଳ୍ପ ପକେଇବେ, ଅଳ୍ପ ବେଶୀ ନୁହେଁ। କଞ୍ଚା ଲଙ୍କା ଭଲସେ ମିଶେଇ ଦେବେ। ଟିକେ ସବୁ ମିଶେଇକି ଟିକେ ଭଲସେ ଭଲସେ ନୁହେଁ, ମିଡ଼ିୟମ ଟିକେ ଭାଜିବେ। ଲୁଣ ସ୍ୱାଦ ଅନୁସାରେ ପକେଇବେ। ହଳଦୀ, କ୍ୟାପ୍ସିକମ, କ୍ୟାପ୍ସିକମ ଏବେ ଆମେ ପକେଇବା। ଗ୍ରୀନ ମଟର ପକେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ସ୍ମେଲ ବି ଆସୁଛି ଆସିଲାଣି। ମ୍ୟାଗି ମସଲା ଆଡ଼୍ କରିବା। ଏବେ ଆମେ ପାଣି ଆଡ଼୍ କରିବା। ପରିବାକୁ ଟିକେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସନ୍ଧ୍ୟାବେଳ ଟାଇମ୍ ପୁରା ହେଇଗଲାଣି, ପୁରା 6ଟା ବେଳ ହେଇଗଲାଣି। ଦେଖନ୍ତୁ ପାଣି ଫୁଟିଗଲାଣି, ଏବେ ଆମେ ଇପି ଆଡ଼୍ କରିବା।
ସବୁ ପକେଇ ନବା। ବନ୍ଧୁ ମୁଁ ଭଲସେ ଘାଣ୍ଟି ଦେଲି, ଏବେ ଆମେ ଇପି ମସଲା ପକେଇବା। ତାକୁ ଭଲସେ ଘାଣ୍ଟି ଦେବା। ରେଡ୍ ଚିଲି ଅଳ୍ପ ପକେଇବା, ବେଶୀ ନୁହେଁ। ଟମାଟ ସସ୍ ଏଇଟା ଅଳ୍ପ ପକେଇବା ଆମେ। ଭଲସେ ମିଶେଇ ଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ ଆଡ୍ କରିବେ, ବେଶୀ ନୁହେଁ। ଧନ୍ୟବାଦରେ ପକେଇଲେ ସ୍ମେଲ୍ଟା ଭଲ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ସନ୍ଧ୍ୟାବେଳେ ପୁରା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି, ସେଥିଲାଗି ସବୁବେଳେ ଅନ୍ଧାର ଅନ୍ଧାର ଦେଖାଯାଉଛୁ ଆପଣମାନଙ୍କୁ। ଦେଖନ୍ତୁ ହେଇ ଆସିଲାଣି ଏବେ ଆମର ଇପି, ଦେଖନ୍ତୁ ଦେଖନ୍ତୁ ରେଡ଼ି ହେଇଗଲା ଆମର ଇପି। ଦିଦିର ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ ଆଣ୍ଡ ସେୟାର କର।